ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣଙ୍କୁ ଗୋଟେ ଜାଗା ବୁଲେଇ ନେବି। ଆପଣ ଜାଣିଥିବେ। ଆପଣଙ୍କୁ ଚାଲନ୍ତୁ, ଶ୍ରୀକ୍ଷେତ୍ରରେ ଥିବା ଗୋଟେ ମହାଦେବ ମନ୍ଦିର ଚାଲନ୍ତୁ ବୁଲିଯିବା। ଶ୍ରୀକ୍ଷେତ୍ରରେ ଅନ୍ୟତମ ପଞ୍ଚ ମହାଦେବ ମାନଙ୍କ ମଧ୍ୟରୁ ଅନ୍ୟତମ ମହାଦେବ ହେଉଛନ୍ତି ପ୍ରଭୁ ଲୋକନାଥ। ପ୍ରଭୁ ଲୋକନାଥ ହେଉଛନ୍ତି ଯେ କି ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ତାଙ୍କ ବିଷୟରେ ଚାଲନ୍ତୁ ଜାଣିବା। ଶ୍ରୀକ୍ଷେତ୍ର ପୁରୀରେ ପୂଜିତ ହେଉଛନ୍ତି ଲୋକନାଥ। ଲୋକନାଥ ପୁରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଛି ବାବା ଲୋକନାଥଙ୍କ ମନ୍ଦିର। ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଜଗନ୍ନାଥ ହୋଇଥିବା ବେଳେ କ୍ଷେତ୍ରପାଳ ହେଉଛନ୍ତି ବାବା ଲୋକନାଥ। ଏହି ପ୍ରାଚୀନ ମନ୍ଦିରଟି ବାଲିସ୍ତୂପ ଅବସ୍ଥାରେ ପୋଲାଙ୍ଗ ବଣରେ ଅବସ୍ଥିତ। ଏହି ମନ୍ଦିର ଭିତରେ ରହିଛି ଏକ ପୋଖରୀ, ଯାହାର ନାଁ ହେଉଛି ପାର୍ବତୀ ପୋଖରୀ। ଭକ୍ତମାନେ ଯେତେବେଳେ ଆସନ୍ତି ଏ ଜାଗାକୁ ଦୂର ଦୂରାନ୍ତରରୁ ପ୍ରଭୁଙ୍କ ଦର୍ଶନ ପାଇଁ, ଏହି ପୋଖରୀ ମଧ୍ୟରେ ହାତ ଧୋଇବା, ହାତ ପାଦ ଧୋଇ ମନ୍ଦିର ଭିତରକୁ ଯାଆନ୍ତି ବାବାଙ୍କୁ ଦର୍ଶନ ନିମନ୍ତେ। ପୌରାଣିକ ମତ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏଠାରେ ଏଇ ଜାଗାରେ ଲାଉ ରଖି ପୂଜା କରୁଥିବାରୁ ଏହାଙ୍କ ନାମ ପୂର୍ବ ନାମ ଥିଲା ଲାଉନାଥ। କିନ୍ତୁ ଏବେ ଲୋକମାନଙ୍କ ତୁଣ୍ଡରୁ ଓ ମୁଖରୁ ଶ୍ରୀ ଲୋକନାଥ ନାମରେ ପରିଚିତ ହେଇ। ବାବା ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ପ୍ରଭୁ ଲୋକନାଥ ବର୍ଷ ସାରା ଏଠି ବୁଡ଼ି ରହିଥାନ୍ତି ବା ବୁଢ଼ାଲିଙ୍ଗ ବୋଲି ପ୍ରଭୁଙ୍କୁ କୁହାଯାଏ। କେବଳ ବର୍ଷକୁ ଥରେ ଫାଲ୍ଗୁନ ମାସରେ, ଫାଲ୍ଗୁନ ମାସରେ ପ୍ରଭୁଙ୍କର ପଙ୍କ ଉଝୁଡ଼ା ଏକାଦଶୀ ଉଦଯାପିତ ହୋଇଥାଏ ଏଠାରେ। କେବଳ ସେହିଦିନ ପ୍ରଭୁଙ୍କର ହିଁ ଲିଙ୍ଗ ଦର୍ଶନ ମିଳିଥାଏ, ଦେଖାଯାଇଥାଏ। ଏହି ଲିଙ୍ଗ ଉପରେ ଏକ ଗଙ୍ଗାର ଧାର ରହିଛି ବୋଲି ବିଶ୍ୱାସ କରାଯାଏ। ପ୍ରଭୁ ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରାରେ ପ୍ରଭୁ ଲୋକନାଥ ଜଡ଼ିତ ରହିଥାଏ।